କିଏ ଜାଣିଛ କେ ଆମର ଡମକୁଳାରେ ଫେର ଗୋଟେ ଶିବ ମନ୍ଦିର ଅଛି। ହଁ ଠିକ୍ ଶୁଣିଛ, ଆମର ଡମକୁଳାରେ ଗୋଟେ ବହୁତ ବଢ଼ିଆ ଶିବ ମନ୍ଦିର ଅଛି। ଲୋକେସନ୍ ବତେଇ ଦେଉଛି, ଏଇଟା ହେଉଛି ଆମର ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଡମକୁଳା ପଞ୍ଚାୟତ। ସୁନ୍ଦରଗଡ଼ନୁ ପ୍ରାୟ 22 କିଲୋମିଟର, ସବଡେଗାନୁ 2 କିଲୋମିଟର। ହଁ ଇନେ ଗୋଟେ ବହୁତ ବଢ଼ିଆ ଆୟୋଜନଟେ ହେବାକୁ ଯାଉଅଛି, ଶୀତଳ ଷଷ୍ଠୀ। ପ୍ରାୟ 2 ବର୍ଷ ହେଲାନ ଶୀତଳ ଷଷ୍ଠୀ ଇନେ ହେଉଛି। ଆଉ ଏ ବର୍ଷ ତ ବରପକ୍ଷ ଡମକୁଡ଼ା ନିବାସୀ ରେଶ୍ମା ସାହୁ ଆଉ ନିରଞ୍ଜନ ସାହୁ ପିତାମାତା ହେବାର ସୌଭାଗ୍ୟ ମିଳିଅଛି। କନ୍ୟା ପକ୍ଷ ଡମକୁଡ଼ା ନିବାସୀ ଦୟମତୀ ପ୍ରଧାନ, ଅନିଲ ପ୍ରଧାନ ମା ପାର୍ବତୀଙ୍କ କନ୍ୟା ରୂପେ ଗ୍ରହଣ କରିବାର ସୌଭାଗ୍ୟ ପ୍ରାପ୍ତି ମିଳିଅଛି। 18 ତାରିଖ ଆମର ଇନେ ଶୀତଳ ଷଷ୍ଠୀ 17 ଷ୍ଟାର୍ଟ ଅଛି। 17, 18, 19 ସମସ୍ତଙ୍କୁ ଅନୁରୋଧ ଆଉ ଆସିବେ, ଚିନ୍ତା କରି ହେଲେ ଦେଖିକରି ଯିବେ। ଇନେ ତ ପ୍ରାୟ ଛୁଆମାନକେ ବହୁତ ବଢ଼ିଆ ବଢ଼ିଆ ଅଛେ, ଦୁଲିଗରା ଅଛେ ଆଉ ବହୁତ ବଢ଼ିଆ ବଢ଼ିଆ ଖେଲନା ଅଛେ। ଛୁଆମାନର ବହୁତ ବଢ଼ିଆ ବଢ଼ିଆ ସବୁ ବଢ଼ିଆ ବଢ଼ିଆ ଇନେ ଦୁଲିଗରା ଅଛି। ଆସ ଦେଖି ଆସ ସମସ୍ତେ। ଡମକୁଡ଼ା ମନ୍ଦିର ତ ବହୁତ ବଢ଼ିଆ ବନିছে, ସୁନ୍ଦରଗଡ଼ ଜିଲ୍ଲାରେ ଅଛି ଏଇଟା। ଆଉ ଛୁଆମାନେ ତ ସବୁବେଳେ ଇନେ ଏନି ଟାଇମ୍ ଅଛନ୍। ଖରା ବର୍ଷା ଶୀତ ସବୁବେଳେ ଇନେ ଛୁଆ ଅଛନ୍। ଛୁଆମାନର ମନ୍ଦିର ଭାବି ନେବ, ଏନି ଟାଇମ୍ ଲୋକ ଇନେ ଥିସନ୍। ସବଡେଗା ବ୍ଲକ ଡମକୁଡ଼ା ପଞ୍ଚାୟତ, ଡମକୁଡ଼ାରେ ବହୁତ ବଢ଼ିଆ ମନ୍ଦିରଟେ ଇନେ ଅଛେ। ସେଲ୍ଫି ହେବାର୍ ଲାଗି ଫେର୍ ଅଛେ। ଶିବ ଭଗବାନ ଦେଖ କେନ୍ତା ଅଛନ୍। ଆମର ସବଡେଗାନୁ ଆଇଲା ବେଲେ 2 କିଲୋମିଟର ଅଛେ। ବହୁତ ବଢ଼ିଆ ଲାଗ୍ସି ମନ୍ଦିରଟା। ସମସ୍ତଙ୍କୁ ଅନୁରୋଧ, ଆସନ୍ତା 17 ତାରିଖ ଦିନ ଶୀତଳ ଷଷ୍ଠୀ ଆରମ୍ଭ ଅଛେ ଆମର ଡମକୁଡ଼ାରେ। ଆଉ ସବକୁ ଅନୁରୋଧ ରହେଲା ସମସ୍ତେ ଆସିବେ। ବହୁତ ବଢ଼ିଆ ବଢ଼ିଆ ଅଛେ ଦେଖ ଇଆଡ଼େ ବସବାର୍ ଲାଗି। ଆଉ ଯାହାକେ ଫେର୍ ଦୁକାନ ଯଦି କରବାର୍ ଅଛେ ଶୀତଳ ଷଷ୍ଠୀରେ ଆନି ଆସିବେ ଦୁକାନ, ଆଉ ଦୁକାନ ଧରିକିରି ଆସିବେ। ବହୁତ ବଢ଼ିଆ ଲାଗ୍ସି। ଆମେ ଯାଉଛୁ ମନ୍ଦିର କେ ବାଞ୍ଜିକରି ଯିବେ। ଡମକୁଡ଼ା ମନ୍ଦିର ଶିବ ଆଇସ୍କ୍ରିମ୍ ମନ୍ଦିର। କି ଗୁପଚୁପ୍ ଯେକୌଣସି ଦୁକାନ ଆଉ କିଛି ସମୟ ପରେ ଯେନ୍ଟା ମନ୍ଦିରକୁ ଦେଶ ଆସିବ। ସମସ୍ତେ ଆସିପାରବ। ସବକେ ଅନୁରୋଧ। ଏଇଟା ଆମର ରାସ୍ତା ଦେଖ, ଏଇଟା ମନ୍ଦିରକେ ଯାଉଛେ ରାସ୍ତା। ଆସ ଦେଖଉଛେ। ଆଉ ଏଇଟା ମନ୍ଦିର ପାଖକେ ପହଞ୍ଚି ଗଲୁ। ଏଇଟା ଦେଖ ଗେଟ୍ଟା, ଶୀତଳ ଷଷ୍ଠୀ ଲେଖା ହେଇଛି ଗେଟ୍ରେ। ଆଉ ଶୀତଳ ଷଷ୍ଠୀ ଯାତ୍ରା 18/6/2024 ଗୁରୁବାର ଦିନ ସ୍ଥାନ ଡମକୁଡ଼ା ଶୀତଳ ଷଷ୍ଠୀ ହେବାକୁ ଯାଉଅଛି। ଆପଣଙ୍କୁ ସମସ୍ତେ ଆସିବେ, ଆଉ ସମସ୍ତେ ଆସିବେ, ସବକେ ଅନୁରୋଧ। ଓମ୍ ନମଃ ଶିବାୟ।